ଘର ଭିତରକୁ ବିଲେଇ ପ୍ରବେଶ କଲେ ଶୁଭ ନା ଅଶୁଭ? ଧାର୍ମିକ କାହାଣୀ। ଏକ ସମୟରେ ଗୋଟିଏ ଛୋଟ ଗାଁରେ ରଘୁନାଥ ନାମକ ଜଣେ ଧାର୍ମିକ ବ୍ୟକ୍ତି ବସବାସ କରୁଥିଲେ। ସେ ପ୍ରତିଦିନ ଭଗବାନଙ୍କ ପୂଜା କରୁଥିଲେ ଏବଂ ସମସ୍ତ ପ୍ରାଣୀଙ୍କୁ ସମ୍ମାନ କରୁଥିଲେ। ଦିନେ ସକାଳେ ପୂଜା ସମୟରେ ଗୋଟିଏ ଭୋକିଲା ବିଲେଇ ତାଙ୍କ ଘରକୁ ପ୍ରବେଶ କଲା। ପଡ଼ୋଶୀମାନେ କହିଲେ, ଏହା ଅଶୁଭ ସଂକେତ। ଆଜି କୌଣସି ଶୁଭ କାମ କରନ୍ତୁ ନାହିଁ। ରଘୁନାଥ ହସି କହିଲେ, ଭଗବାନ ସୃଷ୍ଟି କରିଥିବା କୌଣସି ପ୍ରାଣୀ ଅଶୁଭ ହୋଇପାରେ ନାହିଁ। ଏହି ବିଲେଇଟି ନିଶ୍ଚୟ ଭୋକିଲା ଅଛି। ସେ ବିଲେଇକୁ କିଛି କ୍ଷୀର ଓ ଖାଦ୍ୟ ଦେଲେ। ବିଲେଇଟି ଖାଇ ଶାନ୍ତିରେ ଚାଲିଗଲା। ସେହି ରାତିରେ ରଘୁନାଥ ସ୍ୱପ୍ନରେ ଦେଖିଲେ ଯେ ଭଗବାନ କହୁଛନ୍ତି, ଯିଏ ସମସ୍ତ ଜୀବଙ୍କୁ ଦୟା କରେ ସେହି ମୋର ସତ୍ୟ ଭକ୍ତ। ଶୁଭ ଓ ଅଶୁଭ ମନୁଷ୍ୟର କର୍ମରେ ନିର୍ଭର କରେ, କୌଣସି ନିରୀହ ପ୍ରାଣୀର ଆଗମନରେ ନୁହେଁ। ପରଦିନ ରଘୁନାଥଙ୍କର ଦୀର୍ଘ ଦିନର ଅଟକିଥିବା କାମ ସଫଳ ହେଲା। ଗାଁ ଲୋକେ ବୁଝିଲେ ଯେ ବିଲେଇ ଆସିବା ଅଶୁଭ ନୁହେଁ। ମନୁଷ୍ୟର ସତ୍କର୍ମ, ଦୟା ଓ ଭକ୍ତି ହିଁ ପ୍ରକୃତ ଶୁଭଫଳ ଆଣିଥାଏ।